ଏଟା ପାଇଆ ସେ କ'ଣ ହେଇଛି ନା ଗୋଟେ ଲୋକ ତା ଘରେ ଗୋଟେ ଗଧ ରଖିଛି ସେ ଗଧ ତା ଲୁଗାପଟା ବୁହାବୁହି କରେ ଏଇ ଯେଉଁ ସଫାସଫି ଡିପାର୍ଟମେଣ୍ଟ ସିଏ ଯେଉଁ ଗଧଟିକି ରଖିଛି ଗଧଟି ବାଡ଼ିଆ ପିଟା କେତେବେଳେ ବୋଇଲା କେତେବେଳେ ବୋଇଲାନି ପେଡ଼ିଦେବେ ହେ ଗଧ ହବ ଖାଇବା ନ ଭାରି କଷ୍ଟରେ ଥାଏ ସବୁଦିନ ହେ ଏତେ ଏତେ କରିକି ଲୁଗା ବୋହିକି ନେବ ସେ ପଦାର ଆଉ ଗୋଟେ ଫ୍ରି ଗଧ ଥିଲା ମାନେ ସେ ତାର ପଦା ବୁଲା ଗଧ ବାହାରେ ବାହାରେ ବୁଲୁଥିଲା ହଁ ସିଏ ଆସିକି କହିଲା ବି ତୁ ଏତେ କଷ୍ଟ କରୁଛୁ ତତେ ତ ବାନ୍ଧୁ ନାହାନ୍ତି ସିଏ ତୋ ମନ ଯେତେବେଳେ ହଉ ତୁ ଫିଟିକି ପଳେଇଆସୁ ନା ଆମେ ପଦାରେ ରହିବା କ'ଣ ହେଲା କାହିଁ ମାଡ଼ ଗାଳି ପଡ଼ିକି ରହିଛୁ କହିଲା ନା ଖାଲି ଗୋଟେ ଆଶାରେ ମୁଁ ଏଇଠି ରହିଛି ଗଧର ପୁଣି ଆଶା କ'ଣ କ'ଣ ସିଏ କହିଲା ଇଏ ମାଲିକର ଗୋଟେ ନଙ୍ଗା ଝିଅ ଅଛି ହେଲା ଆଉ ସେ ଝିଅ ଯେତେବେଳେ ଭଲ ପାଠ ନ ପଢ଼ୁଛି ପରୀକ୍ଷା ପରୀକ୍ଷା ଟାଇମ୍ରେ ତା ବାପ ତାକୁ କହୁଛି ଏଥର ଭଲ କି ରେଜଲ୍ଟ କରୁ ନନ୍ଦ ତ ଗଧ ସାଙ୍ଗରେ ବାହାଘର କରିଦେବି କାଳେ କେତେବେଳେ ତା ରେଜଲ୍ଟ ଖରାପ ହେଇଯିବ ୟା ସାଙ୍ଗରେ ହେଇଯିବ ସେଟିଂ ପାର୍କରେ ଏଠି ହଳି ହଳି ପୁଅ ଝିଅ ଗପୁଛନ୍ତି ଗୋଟେ ଝିଅ ପୁଅ ଟିକେ ରୋଡ଼ ସାଇଡ଼୍ ଯେ ଗୋଟେ ଚଲା ରାସ୍ତା ସେଇ ତା ସାଇଡ଼୍ରେ ପାର୍କ ଭିତରେ ଗୋଟେ ପକା ବେଞ୍ଚରେ ଗୋଟେ ପୁଅଟେ ଝିଅଟେ ବସିଛନ୍ତି ପୁରା ମେଲାଟା ତ ହଠାତ୍ ପୁଅଟା କହିଲା ଆଉ ଭଲ ସବୁ କହିଲା ଭଲ କ'ଣ ଆଉ ଏଇଠି ସମସ୍ତେ ଅନେଇଛନ୍ତି ଆଉ ଚାଲୁନ ସେପଟେ ଗୋଟେ କେଉଁଠି ଅନ୍ଧାରିଆ ଜାଗାରେ ଗଛ ପଛ ମୂଳିଆ ବସିବା ବୁଦା ବୁଦା ଦେଖିକି ଝିଅ କହିଲା କହିଲା ହଁ ଚାଲ ମୋର କ'ଣ ପ୍ରୋବ୍ଲେମ୍ ଚାଲ ଏଇଠି ଯିବା ବସିବା କହିଲା ଶୁଣ ସେଠିକି ଗଲା ମାନେ ମୋତେ କିନ୍ତୁ ତୁମେ ଟଚ୍ କରିବନି କିଏ କହିଲା ଝିଅ ଝିଅ କହିଲା ଟଚ୍ କରିବିନି କ'ଣ କ'ଣ ଅସୁବିଧା କଥାବାର୍ତ୍ତା ତ ହବ ଶୁଣ କିସ୍ ଫିସ୍ ମାରିବା କଥା ଭୁଲି ଯାଅ ହେଲେ ନା ନା ତୁମେ ମନା କରୁଛ ମୁଁ କାହିଁକି ଗୋଟେ ଉପରେ ପଡ଼ିକି ତମ ଗାଲ ଫାଲରେ ହାତ ମାରିବନି ମୋ ଡ୍ରେସ୍ ଏଟା ସୁନ୍ଦର ଆମକୁ ଏଇସବୁ ନୁହଁ ଛୁଇଁବନି ତ ଆଉ ଇଏ କହିଲା ଛୁଇଁବିନି ଆଉ କ'ଣ ଚାଲ ଝିଅ କହିଲା ଯେ ଛୁଇଁବନି କିସ୍ କରିବନି ଟଚ୍ କରିବନି ସେଠି କାହିଁକି ଯିବ ବେକାର ଯୁଗ ଆସି କେଉଁଠି ପହଞ୍ଚିଲାଣି ଯୁଗ ଆସି କେଉଁଠି କାଲି ରାତିରେ ଗୋଟେ ଜୋକ୍ କହିଲା ମୁଁ ଅଧ ଘଣ୍ଟା ହସି ଆମର ଗୋଟେ ରୁମ୍ ଛୁଆ ହସିକି ସେ ହଷ୍ଟେଲ ବାଲ୍ଟି ଭିତରେ ମୁତି ପକେଇଲା ଦେଖିଲି ମୁଁ କହିଲି କୋଉ ଇୟର କହିଲା ଫାଷ୍ଟ ଇୟର ମୁଁ କହିଲି ନା କହିଲା ମିତାଲି ମଧୁମିତା ଥାଟୋଇ ମିତାଲି ମଧୁମିତା ଥାଟୋଇ ମୁଁ କହିଲି ଏଠି ଆଇଲୁ ଆସିଲା ମୁଁ କହିଲି ମୋତେ ମୋଡ଼ ମୁଁ ସେଇଠି ଲାଇବ୍ରେରୀ ସାମ୍ନାରେ ଶୋଇଲି ମୋତେ ମୋଡ଼ିଲା ଅଧ ଘଣ୍ଟେ ମଝିରେ ଗଲା ବର୍ଷ ଆମେ କ'ଣ କଲୁ ଫାଷ୍ଟ ଇୟର ପିଲା ଟିକେ ଆସିକି ରଙ୍ଗ ଦେଖେଇଲେ କିରେ ଆମେ ଖାଇବା ଆଣିବା ବେଳେ ଆମେ କହୁ ଆମେ ଟିକେ ସିନିୟର ଗୁଡ଼ାକ ନେଇଯାଉ ତମେ ଫାଷ୍ଟ ଇୟର ପିଲାଙ୍କର ପଛକୁ ନେବ ସେଇ ଭିତରେ ଗଳି ପଚି ତିନିଟା କଲେ ଗୋଟେ କିଛି କ'ଣ କଲେ କହିଲ ହଠାତ୍ ରାତି 11:30 ବେଳେ ତାଙ୍କର ଯେଉଁ ଛାତ୍ରା ଗୋପବନ୍ଧୁ ଛାତ୍ରାବାସ ଯେଉଁଟା ଫାଷ୍ଟ ଇୟର ପିଲା ରହୁଛନ୍ତି ଲାଇଟ୍ ଅଫ୍ ଲାଇଟ୍ ଅଫ୍ ହେଇଗଲା ବୁଝିପାରିଲୁନି ବେଡ଼ସିଟ୍ ଧରିକି ଢାଙ୍କିଲୁ ପିଟିଲୁ ମାନେ ଅଖାଠନିଆ ହକି ଷ୍ଟିକ୍ରେ ମାଡ଼ ହେଲା ଛୋଟ ପିଲା ହେଗୁଡ଼ା ସାହା ନଷ୍ଟ ହେଇଗଲେଣି ସେଗୁଡ଼ା ଇଏ ଯେମିତି କହୁଛନ୍ତି ସେ କ୍ଷୀର ଖିଆ ଛୁଆ ଆଜିକାଲିଆ ପିଲା ହେଗୁଡ଼ା ପରା ଅଳିଆରୁ ପଡ଼ି ଗଜା ତମେ ମିଛରେ ଶୁଣିଥିବ ସତରେ ଦେଖିବ ଏବେକା ପିଲାଙ୍କୁ ଦେଖ ପ୍ରଥମ ଦ୍ୱିତୀୟ ପିଲା ବାପା ମାଆକୁ ନାକେ ନାକେ ଟିଉସନ କରୁଛନ୍ତି ଇଏ ତ ପ୍ଲସ୍ ଟୁ ଫାଷ୍ଟ ଇୟର ଏଗୁଡ଼ା ସିନିୟର ସିଟିଜେନ୍ ମହିଳା ଆର ବର୍ଷ ଗୋଟେ ପ୍ଲସ୍ ଟୁ ଫାଷ୍ଟ ଇୟର ଟୋକା ଆମ ମ୍ୟାଡ଼ାମକୁ ନେଇ ଫେରାର ହେଇଗଲା ଆଉ ଆଉ ସମସ୍ତେ ସେମିତି ନୁହଁନ୍ତି ଜଣେ ଜଣେ କିଏ ରହିଛନ୍ତି ଜାଣୁନ କିଛି ଆଉ ମାନେ ଜଣଙ୍କ ପାଇଁ ପାଞ୍ଚ ଜଣ ବଦନାମ ଆଉ ଗୋଟେ ଖୁସିଗଲା ଫାଷ୍ଟ ଇୟର ଚେଙ୍ଗଡ଼ା ଦେଖନ୍ତୁ ଆମେ ଦେଖୁଛୁ କଣ ପାଇଁ ଆଇଥିଲୁ କହୁନୁ ତୁ ସେପଟେ କହିଲୁ ଏପଟେ କହିଲୁ ବିଲାତି କୁକୁର ଭଳିଆ କଲର ହେଇଛୁ କୁଆଡ଼େ ଆସିଥିଲୁ ଆରେ କ'ଣ ନବା ପାଇଁ ନା ଏଇଠିକି ମୁଁ ତ ଭାଇ କହୁନଥିଲି ଆପଣ ପଚାରିଲେ କହିଲେ କହିବାକୁ ଏଇଟା ଗୋଟେ ପ୍ରକାଣ୍ଡ ଗାଲୁଆ ମୁଁ ଦେଖୁଛି ଗୋରା ଚାନ୍ଦ ଆମେ ତ ଆଗରେ ପଚାରି କିଛି ନାହିଁ
ଆମ ଆଗରେ ଗୋଟେ ବେଲ ଅଛ, ପଛରେ ଗୋଟେ ପାଇଖାନା ଅଛି। ନାଁରେ ଶ୍ରୀ ଫ୍ରି ଟାଇଟଲ ଫାଇଟଲ ଗୁଡା ନଗେଇକି ପୂର୍ଣ୍ଣ ବାକ୍ୟରେ ଉତ୍ତର ଦବୁ। ଗୋରା ଚାନ୍ଦ କହିଲେ ଆଗରେ ଗୁହାଳ ପଛରେ ବେଲ ଅଛି। ଶ୍ରୀ ଗୋରା ଚାନ୍ଦ ଖଟୁଆ। ତୋ ବାପାଙ୍କ ନାଁ? ଶ୍ରୀଯୁକ୍ତ ନିରଞ୍ଜନ ଖଟୁଆ। ମୋ ନାଁ ଶ୍ରୀ ସୁଶାନ୍ତ କୁମାର ପ୍ରଧାନ। ମୋ ବାପାଙ୍କ ପିତାବାସ ପ୍ରଧାନ। ଘର 8 ଖଣ୍ଡବନ୍ଧ ପୋଷ୍ଟକାଲୁଣିଆ ଡିଷ୍ଟ୍ରିକ୍ଟ ଢେଙ୍କାନାଳ ଭାୟ ଗନ୍ଦିଆ ଥାନା ନିହଲ ପ୍ରସାଦ ପିନ୍ 75 90 17 15। ନାଇଁ ଭାଇ, ମୋ ବୋଉ କହିଛି ମୁଁ ଗୋଟେ ପୁଅ ତ କହିଲା କାଳେ ଦୃଷ୍ଟି ହବୁ ଟିକେ ସବୁ ମୁହଁ ଯାକ ବୋଲିଦେଲି। ପିଚୁ ପିଚୁ ଯୋଉଠି ପିଚୁ କାମ ହଉଛି ମୁହଁଟାକୁ ନେଇକି ବୁଡ଼େଇ ଦଉନୁ ନା ନାଲା କତରା ମାରିକି ଆସୁନୁ ନଜର ପଡ଼ିଯାଉ। ବେ ତୁ ତା କାଳିଆ ସାତରାଟେ ହେଇଛୁ, ଆରମ୍ଭ ହେଇନୁ ସରିଯାଉଛୁ, ତୋ ଉପରେ କିଏ ନଜର ପକଉଛି? ପାଠ ପତର କେତେଟା ବାଜିଲା କହିଲି? ରାତି 9 ଟି ରାତି 9 9 10 9 10 ରେ ତମେ 2 ଟଙ୍କା ଏ ତୁ କୁଆଡ଼େ ଆସୁଛୁ? ସିଏ ତ ଖୋଇନି, ତୁ କୁଆଡ଼େ? ମୁଁ ଭାଇ ତା ସାଙ୍ଗରେ ଆସିଛି। କାହିଁକି? ସିଏ କହିଲା ମୁଁ ଟିକେ ଝାଡ଼ା କ୍ଲିୟର ହୁଏନି ତ, ସେ କହିଲା ଆସେ ଖୋଇନି ଅଭ୍ୟାସ କଲେ ତୋର ଝାଡ଼ା କ୍ଲିୟର ହେଇଯିବ। ଆହୁରି ଛାତ୍ର ତିଆରି କଲାଣି ତୁ ଗଞ୍ଜେଇ ଖୋଇନି। ଏ ତୁ ଟିକେ ମତେ ସିଗାରେଟ ଟାଣୁ। ନା ଭାଇ କିଛି ଟାଣେ ନଖିଆ ସିଗାରେଟ ଦେବ ସିଗାରେଟ ଦେବୁ ରେଟ ଦେବୁ ମୁଣ୍ଡ ବୁଲେଇବ ଛୋଟ ପିଲା ସିଏ। ତୁ ଟୋକା ଟା ତୁ ଖାଇନି ଭଳିଆ ଦେଖାଉଛୁ। ତୁ ଦେଖ ଏଗୁଡା କଣ, ମୁଁ ଚିହ୍ନିଛି ନା 10 ଦେଖିଲ ଇଏ ଛୁଆ ସିଗାରେଟ ଟାଣି ଆସିକିନି, ଗୋଟେ ସିଗାରେଟ ଆମେ 4 ଟାଣୁ ଅଧା ଟାଣିକି ସାରିଦେଲା ଥର କରେ ବୁକୁଛି ତ। ଆଉ ଏଟା ଟ୍ରେନ ନା କଣ ବେତି? ନା ଭାଇ ଇଏ କହିବ ଆମେ ଟାଣୁ ନାହିଁ, ଆପଣ କହିଲେ ବୋଲି ତ ଟାଣିଲି। ଆମେ ଏଇ ନେ ତ ଆମେ କହିଲେ ବୋଲି ଟାଣିବୁ, ଆମେ କହିଲେ ବୋଲି ତ ସିଗାରେଟ ଟାଣିବୁ। ଏଇ ଅଧା ଟାଣିଦେଲୁ ବାଳୁଙ୍ଗା ଦଳ ଶିକ୍ଷା ଦୀକ୍ଷା ଅଛି କି ନାଇଁ କହିଲୁ? 69 କେତେ କେତେ 69 କହୁଛୁ 5-9 ଛବିଳା ମଧୁବର୍ଣ୍ଣ ବୋଧ ବହିଟା ମୁଁ ଦେଖିଛୁ। ଆଉ ବୁଝିପାରିଲି କହୁନୁ, ମୁଁ ବୁଝିପାରିଲି। ଆଉ ମୁଁ କଣ ତତେ 79 ପଚାରିଥାନ୍ତି, ତୁ 79 କହିଥାନ୍ତୁ। ର ମିଲୁ ତୁ ର ତୁ ଇଂଲିଶ ମିଡିୟମ ଛୁଆ ତ, ସେପଟକୁ ଗଲୁ ମିଲୁ, ମତେ ଟିକେ ଛାଡ଼, ମୁଁ ଟିକେ ଟ୍ୟୁସନ କରିବି। ଇଂଲିଶରେ 5 ଏଠି କହ, ଇଂଲିଶରେ କଥା, ଇଂଲିଶରେ 5 କହ। ତୁ ବସ ତୁ ବସ ସେ କହିବ। ଏଇ
English re ko. English medium chhapa. English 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 English. Ma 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 ma. Hey, chhota kar English English kar kar. A B C D A B C H I J K L M N O P Q R S T. Aayi ta kaha na? Ta kuch kaha bhai? Si thik kuchhi? Pura English re kotha ho. English re ko. Jhendu odia re kotha ho jhon shivale kotha ho. Ball cat ran fan ant elephant. Kotha re mane kuch kaha? Pura English re chhota bujhi hobo sahi bolia kotha ko. কইলা ইংলিশ মিডিয়াম ভাই তাকু মারন তুমি ছোট পিলা তা দেহ বল নাই তো মু বড় পিলা তুমি ইংলিশ রে ক যা ক যা যা রে সে বড় বড় পিলা বড় পিলা ক ক আই প্রাউড মাই কান্ট্রি ইউ আর মাই ডগ আই এম ইওর ডগ জয় হিন্দ ভারত মাতা কি জয় সেগুড়া কোটি ইংলিশ রে খালি ইংলিশ কবরা কইছি আই ক্যান ডু ফর ইন্ডিয়া মাই কান্ট্রি ইন্ডিয়ান আর্মি আমিলু ওটা রেসপেক্ট নাই ওটা কাম করে দাঢ়ি রাখিছি দাঢ়ি ওপাড়ি দিও দিছো দাঢ়ি ইংলিশ মিডিয়াম কইলো দুই জন যাক পাটরে ইংলিশ বসু না এবি সিডিটা কইছো ইংলিশ ইংলিশ কইছো এই চেয়ার ও দুই জন এই চেয়ার আবে চেয়ার কোন বসি যাওছো কোন চেয়ার বসে কোলা সেই সেই চেয়ার চৌকি বসো চেয়ার ভাই চৌকি বসি হলে আপনা আজি মতে আজি আপন আমাকে ইংলিশটা শিখিয়ে দিবে আরে ইংলিশ বহুত সহজ দেখো আমি করতে ইংলিশ নিয়ে ডিসকাশন করছি হাউ আর ইউ টোকেন ফাশিয়ান্স আই এম ফাইন হাউ আর হাউ আর ইউ আই এম দ্য লেসন দ্য দ্য ট্রাজিনস্ট্রলি অফ অফ দ্য ট্রপোস্ফিয়ার অফ দ্য এক্সিকিউটিভ ইঞ্জিনিয়ার নাও দ্য এক্স্যাক্টলি দ্য প্রবলেম ইন দ্য সোসাইটি অর দ্য রোড ইজ জ্যাম Yeah, yeah. Traffic problem and the tremendously the precious condition is like what we are doing nothing. Yeah, yeah, yeah. Oh my God, what is doing or nothing? I would like to say that the road is jammed, but the traffic. Nothing is... problem, but today we are suffering from fever. Yeah, yeah. Therefore, I request you to grant my application for 3 days of the leave. Yeah, yeah. For which act of your kindness, I will be grateful to you, sir. Bye. I think you are in favor. या या भाई हमें ये बुझि पनु ये काई कह दिले भाई जो या या भाई कह लेता हम या माने यस यस सुनो अपन कोई कौन कहले जे हम कथल जे आज कौन खाई गई सेती कथा लगो देखो कि इंग्लिश रे बढे कथा तमे छैत्र तमे कहू छ इंग्लिश मीडियम तो गां रे के इंग्लिश मीडियम जे से जो तो मास्टर पढौ के से इंग्लिश पढिजो ए क्या उदिन उदि गीत बजिन नाची जानि जो हे ना हो दै से सब बोल चोरी को मोहब्बत लागि जिबे पुरे सीनियर पता छ दे दांतरा देखे कहू छ ना हो दै होबे दिबे शाहरुख खान वे दू हां तू ना जानि तू जानि ठीक ठीक हो हां ठीक ठीक कोट नाची जुवा गुरु हम स्कूल उ चाकुंडा मूल हाई स्कूल रे नाची तू चाकुंडा मूल रे काई नाचू तू तू तो सळा घोडा नाचे नाचिला भळा देखाऊ देखाऊ घोडा भळिया देखाऊ ती डायरेक्ट हम गाना चाकुंडा मूल आ गाना चाकुंडा मूल कोन हम भाऊ गा रे चाकुंडा मूल नाची तू नाची तू गाना के चाकुंडा मूल चाकुंडा ओख देलनी हे जिम दंड मार दंड मार दंड 12 तरने दंड मार 10 तरने दंड मार ছোট পিলাটা মরজি সিগারেট আনলা দেখি নাকি ভালো গাড়ি ট্রেনে বলিয়া ধোঁয়া চড়ুলা পুরা ছোট পিলা মিছ কই দিলা ডর নে কর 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 তা দেরে কিছু নাই তাও ছাড় দি ভাই দেখো চালি যাবে না কর ওট ওট প্লাস টু ফার্স্ট ইয়ার 10 থেকে জীবন নো তিন থরে আপা ছাড় যাও এ পেট লাগাউছু এ ওট আউ যাও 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 সাবাড় হবো এইটা এইখানে তিন বর্ষ আম আগড় করে ঘন্টারে সাবাড়ে গুটে ঘন্টারে সাবাড়ে ভাই
ତୁ ସିଏ ତ ଡାର୍ଲିଂ ତ ପ୍ରେମିକା ସିଏ ତମେ କ'ଣ ବି ଆଙ୍ଗୁଳି ଦେଖିଲା ବେଳକୁ ବାହା ଖେଳି ଯାଉଛ ଫାଷ୍ଟ ଇୟର ପିଲା ଏଠି ଆଇଲୁ ତା ଗାଲ ଚିପିକି ଯାଇ ପହଞ୍ଚି କୁଞ୍ଚି କୁଞ୍ଚିଆ ଗାଲ ତାର ନାଚୁଥିଲେ ତ ସିଏ ନାଚୁଥିଲା ସେ ତତେ ଯୋଉ ପାୱାର ଦଉଥିଲା ଆଉ ଟିକେ ଭଲ ନାଚୁଥିଲୁ ଭାଇ ଆଜିଠାରୁ ସିଏ କେବେ ଆଉ ଖଇନ ଖାଇବନି କି ମୁଁ ଆଉ ସିଗାରେଟ୍ ଟାଣିବିନି ନା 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 ମୁଁ କୌଣସି କଥା ତମର ଶୁଣିବାକୁ ଚାହୁଁନି ଏଇ ଅନିଲ ସାତ ତାରିଖ ହେଲାଣି ଏପର୍ଯ୍ୟନ୍ତ ଘର ଭଡ଼ା କ'ଣ ପାଇଁ ଦେଇନା କ'ଣ ପାଇଁ ଦେଇନା ମତେ କହିଲ ହଇ ତମେ କ'ଣ ପଟା ବାଡ଼େଇଛ ଘରେ ସେ ପଟାଟା ଯେମିତି କାଲି ଭିତରେ ତମେ ଖୋଲି ଦେଇଥିବ ବୁଝିଲ କୁକୁର ଯୋଉ ଛୁଆ ଆସି ହଗୁଛନ୍ତି ତାଙ୍କ ଦୁଆର ମୁହଁରେ ତମେ କ'ଣ ଗଜପତି ହେଇଗଲ ତମ ଛୁଆ କୁକୁର କ'ଣ ତାଙ୍କ ଦୁଆର ମୁହଁରେ ଆସି ହଗୁଛନ୍ତି ହଁ ଏଇ ଅନେଇଲ ତମେ ନେଇକିରି ତମ ଛୁଆକୁ କୋଉଠି ହଗାଅ ନହେଲେ ନେଇକିରି ତାଙ୍କ ଝାଡ଼ାକୁ କୋଉଠି ଫୋପାଡ଼ ତାଙ୍କ ଭଦ୍ରଲୋକ ଘର ସାମ୍ନାରେ ତମେ ହଗେଇବନି ସନ୍ଧ୍ୟା ସୁଦ୍ଧା ଯେମିତିକି ମୋ କଥା ଗୁଡ଼ା ଶୁଣିକିରି ଫାଇନାଲ କରିଥିବ ରଖୁଛି ବାଏ ବିଶ୍ୱାସ କରିବିନି ବିଶ୍ୱାସ କରିବିନି କହିଲୁ କହିଲୁ ପ୍ରଭୁ ଜଗନ୍ନାଥ ବି ଖାଉଛନ୍ତି ପାନ ଖାଇବାର ତମେ ଛୋଟ ପିଲା ପ୍ଲସ୍ ଟୁ ଫାଷ୍ଟ ଇୟର ତମ କଲିଜା କେଡ଼େ କେଡ଼େ ତମ ହାର୍ଟ କେଡ଼ିକି ଦେଇଛି ତମ କିଡ଼ନୀ କେଡ଼ିକି ବଡ଼ ତମ ଲଙ୍ଗସ କେଡ଼ିକି ବଡ଼ ତମ ଫୁସଫୁସ କେଡ଼ିକି ବଡ଼ ତମ ପାନିକ୍ରେସ କେଡ଼ିକି ବଡ଼ ତମେ ଆସି ଖୋଇନି ଖାଇବ ତମେ କ'ଣ ତାମାନେ ଛୁଆକୁ ରାଗିଙ୍ଗ କରୁ ଆଉ ଆଉ ଦେଖୁଛ ରାଗିଙ୍ଗ କ'ଣ ଆଣ୍ଠେଇଛନ୍ତି ୟା ପରେ ନାକେ ହେଇବି ଛେପ ବଜିକି ଆଣ୍ଠେଇ ଆଣ୍ଠେଇ ଦେବି ହଷ୍ଟେଲରେ ତାମାନେ ତମେ ରାଗିଙ୍ଗ କରୁଛ ଏବେ ମୁଁ ପୋଲିସ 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 କି ଫୋନ କରୁଛି ପୋଲିସ କଲ ଆରେ ଏବେ ଗୋଟେ ଝିଅ ମରିଛି ରାଗିଙ୍ଗ ହେଇକି ତମେ କ'ଣ ଜାଣିପାରୁ ନା କିଛି ବୁଝୁ ନା ନ୍ୟୁଜ୍ ଦେଖୁ ନା ହଁ ଛୋଟ ପିଲାଙ୍କୁ ଡାକିକିରି ଏଠି ରାଗିଙ୍ଗ କରୁଛ ତାଙ୍କୁ ଆଣ୍ଠେଇ ଦେଇଛ କ'ଣ ଭାବୁଛ କି ତମେ ତମକୁ ଏଠି ଠିଆ ମାନେ କିଏ କହିଲା ଏବେ ଯୋଉ ରୁହ ଏବେ ଯୋଉ ଆପଣ ଆସିଲା ବେଳେ ଫୋନରେ ଶୋଧୁଥିଲେ ସେଗୁଡା କ'ଣ କରୁଥିଲେ ରାଗିଙ୍ଗ ସେଇଟା ମୁଁ ସେଇଟା ରାଗିଙ୍ଗ କରୁଥିଲି ଆଉ କ'ଣ ମୋ ଘର ନେଇଛନ୍ତି ସେମାନେ ସେମାନେ ଅପରିଷ୍କାର କରୁଛନ୍ତି କଣ୍ଟା ବାଡ଼ୁଛନ୍ତି ମୁଁ ତାଙ୍କୁ ତାଗିଦ କରୁଥିଲି ତାପରେ ମୁଁ କ'ଣ ତାଙ୍କୁ ରାଗିଙ୍ଗ କରୁଥିଲି ଗୋଟେ ଆମେ ପ୍ଲସ୍ ଥ୍ରୀ ଫାଇନାଲ ଇୟର ପିଲା ଗୋଟେ ଆମ ଆଗରେ ଫାଷ୍ଟ ଇୟର ଡେମ୍ପି ସାର୍ ଚିପିଦେଲେ ମା କ୍ଷୀର ବାହାରି ପଡ଼ିବ ପାଟିରୁ ସିଏ ଆସିକି ଖଇନି ଖାଇବେ ଆମେ କହିବୁ ଆମେ ସିନିୟର କହିବୁନି ଯଦି ତାଙ୍କର ଭଲ ମନ୍ଦ କ'ଣ ହେଇଯାଏ ତମେ ସେ ରିକ୍ସ ନେବ ଶୁଣନ୍ତୁ ଆଜ୍ଞା ମୁଁ କହୁଛି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋତେ ପୁରା ହାର୍ଡ କଷ୍ଟଡି ଭିତରେ ରଖାହେଇଥିଲା ମୁଁ ଶିଶୁ ମନ୍ଦିରରେ ପାଠ ପଢୁଥିଲି ଶିଶୁ ମନ୍ଦିର ସଂସ୍କାର ଭିତରେ ପଢି ଦିଆହଉଥିଲା ସକାଳୁ ଘରୁ ଯା କେତେବେଳେ ଯା କେତେବେଳେ ଆ ସାଇକେଲ ଚଢ଼ା ଶିଖିଲି ମୁଁ କ୍ଲାସ୍ 9ରେ ମାନେ ସାଇକେଲ ଚଢ଼ିବା ପାଇଁ ପଦା ପିଲା ବ୍ରହ୍ମାଣ୍ଡ ଯାକ ଖରାପ ମୁଁ ଏକିଟିଆ ଭଲ କହିକି ମୋତେ ଘରେ ରଖିଲେ ଦଶମ ଶ୍ରେଣୀ ପାରି ଯେତେବେଳେ କଲେଜ ଭିତରକୁ ମୁଁ ପଳେଇ ଆଇଲି ମୁଁ ଦେଖିଲି ହେଟି ଆଉ କେହି କହିବାନି କି ନାହିଁ ତ ଯେତେବେଳେ କହିବାନି କି ନାହିଁ ସେ ଯେଉଁ ବିଶୃଙ୍ଖଳାଟା ଆରମ୍ଭ ହବ ଯେ ଏତେ ଜାପିକି ରଖାହେଇଥିଲା ଏତେ ଯେଉଁ ଷ୍ଟ୍ରିକ୍ଟ କରାହେଇଥିଲା ବର୍ତ୍ତମାନ ମାନେ ଫିଟିଗଲେ ଯୋଉ ବାପା ମା ଆଜି ପର୍ଯ୍ୟନ୍ତ ଜାଣିଥିବେ ଏ ସିଗାରେଟ୍ ଖଇନି ଖାଉଛନ୍ତି ଇଏ ଦାନ୍ତ ଦେଖିଲେ ଜଣା ପଡ଼ିବ ଗୋଟେ ଧାନ କଟା କରେ ଯୋଉ କାଠ କଟା କରତ ଭଳିଆ ହେଇଛି ମାସ ହବ ଆଡ଼ମିଶନ ହେଇଛି ସିଗାରେଟ୍ ଟାଣିବେ ସିଏ ଯୋଉ ତମେ କହୁଛ ସେ ଯୋଉ ଝିଅ ମରିଗଲା ସେଗୁଡା ଝିଅ ପିଲା ଟିକେ ନରମିଆ ତାଙ୍କୁ ତାଙ୍କ ଝିଅ ରେଗିଙ୍ଗ କରିଛନ୍ତି ଝିଅ ଝିଅଙ୍କ ଭିତରେ ଏଇଟା ରେଗିଙ୍ଗ ହେଇଛି କି କ'ଣ ହେଇଛି ସେ ଘଟଣା ଜଣାପଡ଼ୁ ନାହିଁ କ'ଣ ରେଗିଙ୍ଗ କରିଦେ ଜଣେ ମରିଯିବ ଆପଣ ଜାଣିନାହାନ୍ତି ଆଜ୍ଞା ମୋତେ ଫାଷ୍ଟ ଇୟର ଯେତେବେଳେ ମୁଁ ଆସିଲି ମୋତେ କହିଲେ ହିଟର୍ରେ ପରିସ୍ରା କର ହିଟର୍ରେ ଆମେ ଦି ଜଣ ସାଙ୍ଗ ହେଇ ମୁଁ ଥିଲି ମୁଁ ଆପଣ ବିଶ୍ୱାସ କରିବିନି ଛଡ଼ା ଯେମିତି ଗାଈ ଛଡ଼ା ଯେମିତି ପରିସ୍ରା କର ଯେମିତି ତ୍ରିକ୍ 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 ମୁଁ ଏମିତି ମୁଁ ଥିଲି ଯେମିତି କରେଣ୍ଟ ଆସିବନି ଆମେ କାହିଁକି ରେଗିଙ୍ଗ କରୁଛୁ କାରଣ ଆମକୁ କରିଥିଲେ ବାସ୍ ହଉ ସେଇଥିପାଇଁ ତମେ କରୁଛ ଉଦ୍ଧାରକୁ ବଦଳ କରୁଛ ଠିକ୍ ଅଛି ଦୁଇଟା ସାମ୍ପୁ ଦେଲ ଏଠି କ'ଣ ହଉଛି କି ଏତେ ଜୋର କ'ଣ ଏତେ ଲୋକ ଅଛନ୍ତି ସମସ୍ତେ ନୂଆ ପିଲାଗୁଡ଼ା ସବୁ ଆଡମିସନ କରୁଛନ୍ତି ସିନିୟର ପିଲାମାନେ ତାଙ୍କୁ ଟିକେ ତାଗିଦ କରୁଛନ୍ତି ଆଉ ଆଇନ ଶିଖଉଛନ୍ତି ଆଉ ଆମ କଲେଜରେ ଜଣେ ମରିଛି ଜାଣିଛ ତ ଗୋଟେ ଝିଅ କେମିତି ଆଉ ଏମାନେ ତମର କୋଉ କଲେଜ ଏମାନେ କଣ କରୁଛନ୍ତି ସେ ନିରୀହ ପିଲା ଗୁଡାକୁ ଶାସନ କରୁଛନ୍ତି ଏମାନେ କରୁଛନ୍ତି
ମତେ ସିନିୟର ଯୁଆ ପଠେଇବେ ହଷ୍ଟେଲରୁ ଯାହା ଷ୍ଟେସନ ଥଣ୍ଡା ପାଣି ନେଇକି ଆସିବୁ ମୁଁ ପାଞ୍ଚ କିଲୋମିଟର ଚାଲିକି ଯାଉଥିଲି ସେଗୁଡ଼ା ରାଗିଂ ନୁହଁ ଆର୍ମି ଟ୍ରେନିଂ ସାଙ୍ଗରେ ସମାନ ସମାନ ସେମାନେ କ'ଣ କି ପୁରା ଦଣ୍ଠା ହେଇଯିବେ ଆସନ୍ତାକାଲି କଲେଜକୁ ସମ୍ଭାଳିବେ ମତେ କହିଲେ କାନରେ ଗୋଟେ ଝାଡୁ ବାନ୍ଧିକି ଟୋଟାଲ ହଷ୍ଟେଲ ସଫା କର ମୁଁ କରିଛି ଆଉ ଗୋଟେ ଦାନ୍ତ ଘଷା ବ୍ରସ୍ ଦେଲେ କହିଲେ ଲାଟ୍ରିନ୍ ସବୁ ସଫା କରିବୁ କାନରେ ମୋ କାନରେ ଦୁଇଟା ଚାମୁଚ ପୁରେଇ ଦେଇଥିଲେ ଦେଇକି ଦୁଇଟା ଆଳୁ ରଖିଦେଲେ ଯେମିତି ପଡ଼ିବନି ମୁଁ ବର୍ତ୍ତମାନ ଏମଏଲଙ୍କୁ ଫୋନ୍ କରିବି ସେ ପୋଲିସ ପଠେଇକି ତମକୁ ଆଗେ ଆରେଷ୍ଟ କରିକି ନେବେ ଆମେ କ'ଣ କରୁଛୁ ତମେ ଛୋଟ ପିଲା ନିରୀହ ପିଲା ଗୁଡାକୁ ଏମିତି ରାଗିଂ କରୁଛୁ କୋଉ ଗାଁରୁ ଗୋଟେ ଆସୁଛନ୍ତି ପାଠ ପଢୁଛନ୍ତି ପାଣିରେ ରହିକି କୁମ୍ଭୀର ସାଙ୍ଗରେ କଳି ଆମେ ତମକୁ ରେଗିଂ କରୁଥିଲୁ କାହିଁକି ମୁଁ ତତେ ଯୋଉ ବାଡ଼େଇଲି କାହିଁକି ବାଡ଼େଇଲି ଆପଣ ପଚାରିଥିବା କ୍ୱେଶ୍ଚିନ୍ ର ମୁଁ ସଠିକ୍ ଆନ୍ସର ଦେଇପାରୁନି ସଠିକ୍ ପ୍ରଶ୍ନଟା କ'ଣ ଥିଲା ତୋ ନାଁ ତୁ କହିପାରୁନୁ ମାଡ଼ କାହିଁ ତୁ ହେଇ ତତେ କାହିଁ ବାଡ଼େଇଲି ମୁଁ ସିଗାରେଟ୍ ଟାଣେ ବୋଲି ମନା କରିଥିଲି ଆପଣ ଜାଣି ପକେଇଲେ ସେଥିଲାଗି ମାରିଲି ତମେ ସବୁ ଭାଇ ମାନେ ଥିଲ ତାକୁ ମନା କଲନି କହିବେ ନା ଯଦି ମନା କରିବେ ତମେ କହିବ ରେଗିଂ ଆରେ ରେଗିଂ କା କହନ୍ତି ପହରଦିନ ରାତିରେ ଆମେ ଗୋଟେ ପିଲାକୁ ଲାଟିନି ପାଣି ପିଇଦେଲୁ ସେଟା ହଉଛି ତାଙ୍କ ଝିଅଙ୍କୁ ପଚାରୁନ ତାହେଲେ କାହିଁକି କଲେଜରେ ଆଣ୍ଟି ରାଗିଂ ସେଲ୍ ଅଛି କାହିଁକି ଓମେନ୍ ସେଲ୍ ଅଛି ପରିବେଶ ସହିତ ମ୍ୟାଚ୍ ହବ ହଠାତ୍ କି ଆସିଲେ ମିଶି ପାରିବ ନାହିଁ ଆଗେ ଆସିବ ତମେ ଦେଖିବ ଏଠିକାର ପରିସ୍ଥିତି କ'ଣ କେମିତି ଚାଲିବାକୁ ହୁଏ କେମିତି ପିନ୍ଧିବାକୁ ହୁଏ କେମିତି ଖାଇବାକୁ ହୁଏ ଗୁରୁଜନ କ'ଣ ସାର୍ କ'ଣ କାହାକୁ ରେସ୍ପେକ୍ଟ ଏଗୁଡ଼ା ତମେ ଶିଖିବ ନା ଏଣ୍ଟି ରେଗିଂ ହେଲେ କଲେଜରେ ଅଛି ବୋଲି କ'ଣ ଆମେ ରେଗିଂ କରିବୁନି ପାଣି ନଥିଲା ଥଣ୍ଡା ପାଣି ପାଇଁ ପଠେଇଲୁ ଗୋଟେ ପିଲାକୁ କ'ଣ ଭୁଲ କରିଦେଲୁ ଆମେ ସିନିୟର ପଠେଇବୁନି ପଠେଇବୁନି କାଲି ଯେତେବେଳେ ତମେ ସିନିୟର ହବ ତମେ ନିଜେ ଯିବ ଆଣିବାଲେ ଆଣିବାଲେ ଆରେ ବାବା ସବୁ ଠିକ ଦେଖ ଯୋଉ ଝିଅଟା ମରିଗଲା ସେ ତା ଜୀବନରେ କେତେ ସ୍ୱପ୍ନ ଦେଖିଥିବେ ତା ବାପା ମା କେତେ ସ୍ୱପ୍ନ ତା ପାଇଁ ଦେଖିଥିବେ
ସରକାର ତାକୁ ଧରିଦେବେ ନା ଧରିବେନି କ'ଣ ଗୋଟେ ମତେ ଖାଲି ଗୋଟେ କଥା କହିବେ ଗୋଟେ ହଷ୍ଟେଲରେ ଗୋଟେ ଝିଅ ଲେଖୁଛି 20ଟା ଝିଅଙ୍କ 50ଟା ଝିଅ ଭିତରୁ ମତେ 3 ଜଣ କଷ୍ଟ ଦେଇଛନ୍ତି ଟର୍ଚର କରିଛନ୍ତି ସେ ସିନା ନାଁ କହିନି ସେଇଠି ପରେ ଖାଲି ଚପ୍ କହିଦେଲେ ସବୁ ଗୁଡା କହିଦେବେ ସେ 3 ଜଣ କିଏ ଆଉ ଆଜି ପର୍ଯ୍ୟନ୍ତ ପୋଲିସ ଜାଣିପାରୁନାହାନ୍ତି ସରକାର ଜାଣିପାରୁନାହାନ୍ତି ରୁଚିକାର ଆତ୍ମା ଘୁରି ବୁଲୁଛି ତା ବାପା ମା କାନ୍ଦୁଛନ୍ତି ଏଗୁଡ଼ା ନୁହଁ ୟା ଭିତରେ ସବୁ କାରସାଦି ରହୁଛି ତାପରେ 3 ଜଣ ଯେତେବେଳେ ଧରା ପଡ଼ିବ ତାଙ୍କ ଭବିଷ୍ୟତଟା କ'ଣ ଭବିଷ୍ୟତ ଅନ୍ଧାର ହବ କ'ଣ ହବ ଆମେ ବି ସୁସାଇଡ କରିଦେବୁ ଆପଣ ବି ଜେଲ ଯିବେ ଆମେ କ'ଣ କରୁଛୁ ଏ ଧନ କହନ୍ତି କହୁଥିଲୁ କି ଚାନ୍ଦାରେ ଲିଙ୍ଗରାଜ ଉଖୋଡ଼ା ସନ୍ଧ୍ୟାରୁ ପଳେଇଛି ଗୋଟେ କୁଆଟ ଆଣି ରଖିଛି ଭାଗ କରିଛି ନା ସେଇଟା ସିଏ ନା ତମେ ଦବ ନା ଆମେ ଦବୁ ଆମେ ଦବୁ ନା ଭାଇ ମୁଁ ମଦ ପିଏନି ପିଏଇବ ଏବେ ଏବେ କ'ଣ ଆରମ୍ଭରୁ କ'ଣ ଆରମ୍ଭରୁ କ'ଣ ତମେ ପିଇବ ନା ଆଗେ ପିଏଇବ ତାପରେ ବସିବ ସଙ୍ଗତରେ ବଢ଼ିଲେ ବଢ଼ିବ ଆସ୍ତେ ଆସ୍ତେ ହବ ଫାଇନାଲ ଯେତେବେଳେ ହେଇଯାଇଥିବ ସେତେବେଳେ ଫାର୍ଷ୍ଟ ଇୟର ପିଲା ତମ ପାଇଁ ବି ଆଣିବେ ବେ ତୁ ଆମ ଭାଇ ବେ ହଁ ଭାଇ ଏଟା ବାହିଆଟା ଏଟା ବାହିଆଟା